ଆମେ ଆଜି ଦେଖିବା ତୁମ ସାହିତ୍ୟ ବହିର ବର୍ଷା ବିଷୟର ପ୍ରଶ୍ନ ଉତ୍ତର। ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି ବା ଆକାଶରେ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ନା ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟତ କେତେବେଳେ ଉଡ଼ି ବୁଲେ? ମୋ ନମ୍ବର ନା ଖଦ୍ୟତ କହିଲେ ଜୁଳୁଜୁଳିଆ ପୋକ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଉତ୍ତର 2 ନମ୍ବର କ। ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ନା ମେଘମାଳ ଘୋର ଶବ୍ଦ ଗର୍ଜନ କରି ଜଳ ବର୍ଷା କଲେ। ଗର୍ଜନ୍ତି ଆବରୀଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ନା ଗର୍ଜନ୍ତି ଆବରୀଣ ପାଣି ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ନା ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ତାପରେ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ନା ବର୍ଷା ଋତୁରେ ଆମର ଏ ଧରଣୀ ବା ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ନା ମୟୂର ମେଘକୁ ଚାହିଁ ନୃତ୍ୟ କରେ। ପୁନଶ୍ଚ ଦେଖିବା 3 ନମ୍ବର। ସରଳ ଭାଷାରେ ବୁଝାଇ ଲେଖ। ମାନେ ସରଳାର୍ଥ କହିଲେ ସରଳାର୍ଥ ବୋଲି କୁହାଯାଇଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇ ଯେଉଁ ପଦ୍ୟର ଅଂଶଟି ଏଇ ଯେଉଁ ଲେଖିବ କେମିତି? ନା ଉକ୍ତ ପଦ୍ୟର ଅଂଶଟି ବା ପଦ୍ୟାଂଶଟି ଆମ ସାହିତ୍ୟ ବହିର ବା ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ବିଷୟରେ ଆସିଅଛି। ଏହି ପ୍ରସଙ୍ଗରେ କବି ଅତିବଡ଼ି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଦେଖାଇଛି ଯେ ଗ୍ରୀଷ୍ମ ଋତୁ ପରେ ଆମ ଏ ଧରାପୃଷ୍ଠକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁ ଆସିବା ଫଳରେ ବା ଆଗମନର ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଇଛି। ଶୂନ୍ୟରେ ମେଘମାଳ ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। ତେଣୁ କବିଙ୍କ ବର୍ଣ୍ଣନାରେ ସତେ ଯେପରି ଗ୍ରୀଷ୍ମ ତାପିତ ସତେ ଯେମିତି ଗ୍ରୀଷ୍ମରେ ତାତିଥିବା ଏ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ହେଲେ କବିଙ୍କର ଏଇ ଯେଉଁ ପ୍ରସଙ୍ଗଟି ମନଛୁଆଁ ହୋଇପାରିଛି। ଯାହା କହିଲେ ତା ଖାତାରେ ସେହିପରି ଭାବରେ ଲେଖିବ ହେଲା। ସରଳ ଭାଷାରେ ବୁଝି ଲେଖ। ପୁଣି ଖ ଆସିଲା, ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ଲେଖିବା କେମିତି? ନା ଏଇ ଯେଉଁ ପଦ୍ୟାଂଶଟି ଉକ୍ତ ପଦ୍ୟର ଅଂଶଟି ବା ପଦ୍ୟାଂଶଟି ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ବିଷୟରୁ ଆସିଛି କବିତାଟି। ଏହି ପ୍ରସଙ୍ଗରେ କବି ଅତିବଡ଼ି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କେମିତି ବା କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି ତା ବିଷୟରେ ବର୍ଣ୍ଣନା କରିଛନ୍ତି। ନା ଗ୍ରୀଷ୍ମ ଋତୁ ପରେ ଆମ ଏ ଧରାପୃଷ୍ଠକୁ ବର୍ଷା ଋତୁ ଆସେ। ଆଉ ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ ଆକାର ଧାରଣ କରିଛି। ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି କରି ଗ୍ରୀଷ୍ମ ତାପିତ ଆମ ଏ ଧରଣୀକୁ ପରିତୃପ୍ତ କରାଇଛି, ଶାନ୍ତି କରାଇଛି। ବୃଷ୍ଟି ଜଳରେ ବା ବର୍ଷା ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନ ଲହରୀମାଳା ସହିତ ଉଛୁଳି ଉଠିଛନ୍ତି। ଏଠାରେ ବର୍ଷା ଋତୁର ବାସ୍ତବ ରୂପ କବିଙ୍କ ଦ୍ୱାରା ବର୍ଣ୍ଣିତ ଅତ୍ୟନ୍ତ ପ୍ରଶଂସନୀୟ ହୋଇପାରିଛି ହେଲା। ଆଉ ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ ଅଟେ। ଲେଖିବ ଖାତାରେ ହେଲା। ପୁନଶ୍ଚ ଆସିଲା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମୋହି। ଗ ନମ୍ବର ପ୍ରଶ୍ନ। ଉତ୍ତର କ'ଣ ଲେଖିବା? ନା ଉକ୍ତ ପଦ୍ୟର ପଦ୍ୟାଂଶଟି ଆମ ସାହିତ୍ୟ ବହିର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାରୁ ଆସିଛି। ଏଠାରେ ଅତିବଡ଼ି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ନା ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବର୍ଷା ଋତୁ। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇ ଉଠିଛି ଧରଣୀ। ସୁନ୍ଦର ଦେଖାଯାଉଛି ସାରା ପୃଥିବୀ। ନାନା ପ୍ରକାରର ଶସ୍ୟ ରାଶି ସହିତ ବିଭିନ୍ନ ସ୍ଥାନରେ
छतु मध्य फुटी तुम गाँ गहली छतु मध्य देखते कि फुटी छतु गुड़िक राजांकर छता भली देखा छत्र भली शोभा पाଉଛି तो कवि वर्णन में सते जेपरी धरणी आम पृथ्वी राजांकर राजांकर ताहा होची छत्र। ओके प्रसंगटी अत्यंत प्रशंसनीय। 4 नंबर शून्यस्थान पूरण करवा। प्राणी जीवन डैश डैश चित्र बरसी प्राणी जीवन जलराशि करुणा चित्तरे बरसी डैश शस्य राशि एणे डैश मही डैश देखिए डैश शस्य राशि लिखा है नाना प्रकार शस्य राशि पूरित एणे पूरित महीदेशी है विषयटी को बारंबार पढ़व आउ तक मन रखी सारा पर तुम जाकि शून्य स्थान उत्तर दे पार। ओके 5 नंबर यही कवितार सूर्य और पृथ्वी शब्द पाई क्यों शब्द गुड़े व्यवहार कराई सूर्य पाई रवि व्यवहार कराई पृथ्वी पाई मही व्यवहार कराई। ओके तापर आसला 6 नंबर प्रश्न नंबर 6 जेपरिक बरसार गद्य रूप वर्षा सेपरि शब्दर गद्य रूप शब्द लिख गरजी गर्जी बरसी वर्षी ग्रीष्म ग्रीष्म तपत तप्त अल्प अल्प तले 7 नंबर आसला शब्द गुड़िक मंचपुर माने कौन ठीक उपयुक्त मल्टीपल चॉइस क्वेश्चन मंचपुर कहले स्वर्गपुर पातालपुर मर्त्यपुर प्रकृत आंसर होची मर्त्यपुर। भुंजंती कहले भोजन करती हब ना भोग करती ना भरण करती भुंजंती माने भोजन करती। मंडूक अर्थ कौन मंडूकर अर्थ ऑप्शन दे साप बेंग मयूर उत्तर बेंग आसब। निशा मुख सकाळ संध्याबेल राति उत्तर संध्याबेल। से 8 को जपर अष्ट बोली कहुए से निम्नलिखित शब्द गुड़ी कौन कह 9 को नव कह 7 को सप्त कह 6 को षष्ठ 11 को एकादश। ओके प्रश्न नंबर 9 करे अच्छी अलगाटी को बसवा भिन्न जातीय वर्षा बिजुली गिरिशिख पवन उत्तर गिरिशिख हम। मंडूक मयूर छतु खद्यत उत्तर आसब छतु कारण मंडूक मयूर खद्यत ये सब गोटे गोटे पशुपक्षी जाऊँगी आ छतु हूँ गोटे उद्भिद जाऊँगी। वर्षा बिजुली गिरिशिख पवन हूँ गिरिशिख हूँ पहाड़र शिख तो समस्त भिन्न भिन्न गिरिशिख को छाड़देले अन्य समस्त